ଜିଇଥିଲା ବେଳେ ବାପାକୁ ଖାଇବାକୁ ଦିଅନ୍ତୁ ଆଜ୍ଞା। ମଲା ବେଳେ ପୁଣି ହଜାର ଦେଲେ କିଛି ଲାଭ ନାହିଁ। କହିଲା ଜିଅନ୍ତା ବାପାଙ୍କୁ ଦେଖାନ୍ତି ଠେଙ୍ଗା, ମଲା ପରେ ହାଡ଼ ପକାନ୍ତି ଗଙ୍ଗା। କହିଲା ଜିଅନ୍ତା ବାପାଙ୍କୁ ମାରନ୍ତି ଗାଳି, ମଲା ପରେ ଭାତ ଥାଳିକି ଗାଳି। କହିଲା ଜିଅନ୍ତା ବାପାଙ୍କୁ ମାରନ୍ତି ନାଟ, ମଲା ପରେ ଘିରି ଖେଚଡ଼ି ଭାତ। କହିଲା ଜିଅନ୍ତା ବାପାଙ୍କୁ ଘରୁ ବାହାର, ଯିଏ ମଲା ପରେ ନିୟନ୍ତି ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାରରେ ବାପାଙ୍କୁ ଜାଳିଦେଲେ ବାପା କୁତାର୍ଥ ହେଇଯିବେ। ବାପାଙ୍କର ହାଡ଼ ଆଜ୍ଞା ଗଙ୍ଗାରେ ପକେଇଲେ ବାପା କଣ ବୈକୁଣ୍ଠକୁ ପଳେଇବେ? ଏଇପରି ଅବିଶ୍ୱାସ ଭାଙ୍ଗି ଦିଅନ୍ତୁ ଆଜ୍ଞା। ଜିଇଥିଲା ବେଳେ ବାପାକୁ ଖାଇବାକୁ ଦିଅନ୍ତୁ ଆଜ୍ଞା। ମଲା ବେଳେ